Reporters Today, Odisha's fastest growing web news channel. ଆଜି ଦେଶବ୍ୟାପୀ ପାଳିତ ହେଉଛି 71ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖର। ଦିଲ୍ଲୀଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ମୁକ୍ତ ଆକାଶରେ ଉଡୁଛି ତିରଙ୍ଗା। ଏନେଇ ଚାରିଆଡ଼େ ଜାତୀୟ ସଙ୍ଗୀତର ଧ୍ୱନି ଶୁଣିବାକୁ ମିଳିଛି। ଏହି ଅବସରରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ବିଜେଡି କାର୍ଯ୍ୟାଳୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ବିଜେଡିର ବହୁ ବରିଷ୍ଠ ନେତୃମଣ୍ଡଳୀଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। 71ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣ, ମା ମାଉସୀ, ଯୁବକ ଛାତ୍ର, ଶ୍ରମିକ, ମେହନତି ମଣିଷ ସମସ୍ତଙ୍କୁ ଏ ଅବକାଶରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ଆମର ମହାମନିଷୀମାନେ ପ୍ରାଣବଳି ଦେଇଥିଲେ ସେମାନଙ୍କର ଜୀବନ ଆମ ସମସ୍ତଙ୍କର ଆଦର୍ଶ ହେଉ ଏବଂ ଗଣତନ୍ତ୍ରର ଏ ମହାଯଜ୍ଞରେ ଆମେ ସମସ୍ତେ ସାମିଲ ହେବା। ସେହିପରି ଭାବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଛନ୍ତି। ଏକସ୍ତରୀତମ ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଓଡ଼ିଶାର ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣରେ 10 ଜଣ ଓଡ଼ିଆ ଏବଂ ଆଉ ଜଣେ ଓଡ଼ିଶାର ମୂଳ ଭୂମି ଛତିଶଗଡ଼ ସଢ଼େଇକଳାର ଛଉ। ସମ୍ବିଧାନ ହେଉଛି ଦେଶ ପାଇଁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଗଣତନ୍ତ୍ରର ମନ୍ଦିର ହେଉଛି ଲୋକସଭା ଏବଂ ରାଜ୍ୟସଭା। ଯଦି ଦେଶର ବିରୋଧୀ ଦଳ ଯଦି ଆଜି ଦିନରେ କଳା ଦିବସ ପାଳିବେ ତାହେଲେ ତାଙ୍କଠୁ ଭଳି ଦେଶଦ୍ରୋହୀ ବୋଧେ କେହି ନାହାନ୍ତି। ଅନ୍ୟପଟେ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଉତ୍ତୋଳନ କରିଛନ୍ତି। ଆଜିର ଭିନ୍ନତା ହେଉଛି ଆଜି ସମ୍ବିଧାନକୁ ଆମେ ଶପଥ ପାଠ କରିଛୁ, ତାର କାରଣ ଏବେ ଦେଶରେ ଏପରି ଏକ ଶକ୍ତି ଜାଗରିତ ହୋଇଛନ୍ତି ଯିଏକି ସମ୍ବିଧାନକୁ ମଧ୍ୟ
କ୍ଷୁର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମ୍ବିଧାନର ଯେଉଁ ସ୍ପିରିଟ୍, ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଆଦର୍ଶରେ ପ୍ରସ୍ତୁତ ହୋଇଥିଲା ତାକୁ ମଧ୍ୟ କ୍ଷତ ବିକ୍ଷତ କରି ଏ ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଉଦ୍ୟମ କରୁଛନ୍ତି। ସମ୍ବିଧାନକୁ ଧରି ଶପଥ ପାଠ କରିଛୁ ଯେ ସମ୍ବିଧାନକୁ ସୁରକ୍ଷା ଦେବୁ, ଏ ସମ୍ବିଧାନକୁ ରକ୍ଷା କରିବୁ ଏବଂ ସେହି ନୀତିରେ, ସେହି ଆଦର୍ଶରେ ଏ ଦେଶକୁ ଆଗେଇ ନେବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡେଣ୍ଟ।